ରିସେଣ୍ଟଲି ଆପଣ ଜାଣିଥିବେ ଡିପ୍ ଫେକ୍ ଆପ୍ ଦ୍ୱାରା ବହୁତ ସାରା ଇନୋଭେଟିଭ୍ କଣ୍ଟେଣ୍ଟ ଯେଉଁମାନେ ୟୁଜ୍ କରୁଛନ୍ତି ତାକୁ ପଜିଟିଭ୍ ଆଉ ନେଗେଟିଭ୍ ୱେରେ ମଧ୍ୟ ୟୁଜ୍ କରିପାରୁଛନ୍ତି। ରିସେଣ୍ଟଲି ରଶ୍ମିକା ମନ୍ଦାନାଠୁ ଆରମ୍ଭ କରି ଅମିତାଭ ବଚ୍ଚନ ପର୍ଯ୍ୟନ୍ତ ସେଇ ଆପ୍ ଉପରେ କ୍ୱେଶ୍ଚିନ୍ ମାର୍କ ଉଠାଇଥିଲେ। ତା ସହିତ ଗଭର୍ଣ୍ଣମେଣ୍ଟ ମଧ୍ୟ ତା ଉପରେ କିଛି ମାତ୍ରାରେ ଆକ୍ସନ୍ସ ନେଇଥିଲା, କିନ୍ତୁ ଏବେ ଗୋଟେ ସବୁଠୁ ବଡ଼ ଇସ୍ୟୁ ଆସିଛି ଯେ ପଲିଟିକାଲ ଆମର ଇଲେକ୍ସନ୍ସ ଆସିବାକୁ ଯାଉଛି, ପଲିଟିକାଲ ଲିଡର୍ସ ମାନେ ତା ଦ୍ୱାରା ମଧ୍ୟ ପ୍ରଭାବିତ ହୋଇପାରନ୍ତି, ତା ଦ୍ୱାରା କିଛି ପଜିଟିଭ୍ କଣ୍ଟେଣ୍ଟ ବି କ୍ରିଏଟ୍ କରାଯାଇପାରିବ, ତା ଦ୍ୱାରା କିଛି ନେଗେଟିଭ୍ କଣ୍ଟେଣ୍ଟ ମଧ୍ୟ କ୍ରିଏଟ୍ କରାଯାଇପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସବୁ କଣ୍ଟେଣ୍ଟକୁ କେମିତି ଜାଣିପାରିବେ, କେମିତି ପୋଲିସ ତା ଉପରେ ନିଗରାନୀ ରଖିପାରିବ, ତା ଉପରେ କିଛି ଗାଇଡ଼ାନ୍ସ ପ୍ରିପେୟାର କରାଯାଇଛି, ତା ପାଇଁ କିଛି ସାଇବର ଏକ୍ସପର୍ଟସ୍ ମାନଙ୍କୁ ହାୟର କରାଯାଇଛି, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ତା ଉପରେ ଟୁଲ୍ସ ଓରିଏଣ୍ଟେଡ଼ ମଧ୍ୟ ଏକ୍ସପେରିମେଣ୍ଟ କରାଯାଉଛି। ଯଦି ଏମିତି କିଛି କଣ୍ଟେଣ୍ଟ ଆସୁଛି, ଜନସାଧାରଣ ଆଟଲିଷ୍ଟ ଜାଣି ରଖିବା ଉଚିତ କେଉଁଟା ଓରିଜିନାଲ କଣ୍ଟେଣ୍ଟ, କେଉଁଟା ଫେକ୍ କଣ୍ଟେଣ୍ଟ, କେଉଁଟା ନେଗେଟିଭ୍ କଣ୍ଟେଣ୍ଟ, କେଉଁଟା ପଜିଟିଭ୍ କଣ୍ଟେଣ୍ଟ। ଯଦି ଏଇଟା ଜାଣି ରଖିବେ, ଆଟଲିଷ୍ଟ ଆମମାନେ ଯେତେବେଳେ ସେୟାର କରୁଛେ କି ଲାଇକ୍ କରୁଛେ କି ସବସ୍କ୍ରାଇବ୍ କରୁଛେ, ସେଗୁଡ଼ାକ କରିବା ନାହିଁ, ଆଉ କଣ୍ଟେଣ୍ଟର ଟ୍ରୁଥଫୁଲନେସ୍ ଦେଖିକି ତାକୁ ସେୟାର ବା ସବସ୍କ୍ରାଇବ୍ ବା ଲାଇକ୍ କରିବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେତେବେଳେ କୌଣସି କଣ୍ଟେଣ୍ଟକୁ ଆମେ ଫରୱାର୍ଡ କରୁଛେ, ତ ପ୍ରଥମେ ଜାଣି ରଖିବା ଯେ ଓରିଜିନାଲ ସେ କଣ୍ଟେଣ୍ଟଟା କାହିଁ ଡିପ୍ଫେକ୍ ଆପ୍ ଦ୍ୱାରା ହେଇନି, ତ ଆଉ କିଛି ନେଗେଟିଭ୍ ଇଣ୍ଟେନ୍ସନ୍ରେ ତ ହେଇନି, ତ ଏଇସବୁ ଜିନିଷ ଜନସାଧାରଣ ଜାଣି ରଖିବାକୁ ଆୱାରନେସ୍ ରହିବା ଦରକାର। ତା ସହିତ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ତା ସହିତ ଆକ୍ସନ୍ସ ନେଉଛି, ଏକ୍ସପର୍ଟସ୍ ମାନଙ୍କ ସପୋର୍ଟ ନେଇଛନ୍ତି, ତା ସହିତ କଣ୍ଟେଣ୍ଟ ପ୍ୟୁରିଫିକେସନ୍ ପାଇଁ ଅଲରେଡି କମ୍ପାନୀଜ୍ ମାନଙ୍କ ସହିତ କଥା ହେଇଛନ୍ତି, କିଛି ଟୁଲ୍ ଓରିଏଣ୍ଟେସନ୍ ଆକ୍ଟିଭିଟିଜ୍ ମଧ୍ୟ ଚାଲିଛି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଯେତେ ସତର୍କ ହେବା, ଯେତେ ଆୱାର ରହିବା, ସେତେ ଏଇ ଡିପ୍ ଫେକ୍ ଆପ୍ର ନେଗେଟିଭ୍ କଣ୍ଟେଣ୍ଟରୁ ବଞ୍ଚିପାରିବା।